ଔପଦା ବ୍ଲକ ବଡ଼ପୋଖରୀଠାରେ ଭାରତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଔପଦା ଆଞ୍ଚଳିକ କମିଟି ତରଫରୁ ଏକ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ଶିଶିର ହୋଇ ଯୋଗଦେଇ ସିବିଆଇ ସମ୍ବିଧାନ ଏବଂ ବିଚାରାଳୟ ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରିବା ସହ ବ୍ୟାଙ୍କଗୁଡ଼ିକ ଅଚଳାଚଳ ଅବସ୍ଥାକୁ ଯାଉଥିବା ବେଳେ ଏହାର ପରିବର୍ତ୍ତନ ଆଣିବା ପାଇଁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜୟ ପାତ୍ର, ଗୋବିନ୍ଦ ବାରିକ, କୈଳାସ ବାରିକ, କୃଷ୍ଣଚନ୍ଦ୍ର ଚଣ୍ଡ ଏବଂ ଜିଲ୍ଲା କମିଟି ସଭ୍ୟ ଅଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ପଦକ୍ଷେପ ହେଉଛି ଭାରତ ବର୍ଷର ଯେଉଁ ସମ୍ବିଧାନ ଉପରେ ଯେଉଁ ଆକ୍ରମଣ, ଭାରତ ବର୍ଷର ସିବିଆଇର ଯେଉଁ ସ୍ୱାଧୀନତା ଉପରେ ଆକ୍ରମଣ, ଭାରତ ବର୍ଷର ବିଚାରାଳୟ ଉପରେ ଆକ୍ରମଣ, ଭାରତ ବର୍ଷର ଯେଉଁ ସମସ୍ତ ଗଣତାନ୍ତ୍ରିକ ପରମ୍ପରା ରହିଛି ତା ଉପରେ ଯେଉଁ ଗୋଟେ ପରେ ଗୋଟେ ଆକ୍ରମଣ ହେଉଛି, ଏବଂ ସେଇଥିପାଇଁ ଜନସାଧାରଣଙ୍କର ଚେତନା ଆବଶ୍ୟକ, ଜନସାଧାରଣ ଜାଣିବା ଦରକାର। ଦ୍ୱିତୀୟତଃ ହେଉଛି ଦେଶର ଯେଉଁ ଅର୍ଥନୀତି ସେଇଟା ଆଜି ଭାଙ୍ଗିବାକୁ ଯାଉଛି, ଯେ ବ୍ୟାଙ୍କମାନେ ଆଜି ଅଚଳ ଅବସ୍ଥାକୁ ଯାଉଛନ୍ତି ବ୍ୟାଙ୍କଗୁଡ଼ିକ, ତେଣୁ ସେହି ଅବସ୍ଥାର ପରିବର୍ତ୍ତନ ଆଣିବା ପାଇଁ, ଲୋକଙ୍କ ପାଖରେ ସେ ବାର୍ତ୍ତାଟା ପହଞ୍ଚାଇବା ପାଇଁ ଏବଂ ଜନ ଆନ୍ଦୋଳନ ଠିଆ କରିବା ପାଇଁ ଆମେ ଏହି ପ୍ରଚାର ଅଭିଯାନ ନେଇଛୁ। ତେଣୁ ସେହି କଥାଟା ଲୋକଙ୍କ ପାଖରେ ଆଜି ଖୋଲାସା କରିବାକୁ ପଡ଼ିବ। ଆମେ କହିବାକୁ ଚାହୁଁଛୁ ଯେ ଯେତେ ପର୍ଯ୍ୟନ୍ତ ନୀତିର ପରିବର୍ତ୍ତନ ନହୋଇଛି ସେତେ ପର୍ଯ୍ୟନ୍ତ ସରକାର ପରିବର୍ତ୍ତନ ହେଲେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ସେଇଥିପାଇଁ ଏକ ଜନ ଆନ୍ଦୋଳନର ଆବଶ୍ୟକ, ଏବଂ ସେଇଟା ହେଉଛି ଚାଷୀମାନଙ୍କର ଆନ୍ଦୋଳନ ଆବଶ୍ୟକ।